ନୂଆବର୍ଷ ଦିନ ଘଟିଛି ଦୁର୍ଘଟଣା, ଯାହାକି ଗୋଟିଏ ଟ୍ରକ୍ ଓ କାର୍ ସାମ୍ନାସାମ୍ନି ଧକ୍କା ହେବାରୁ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗୋଟିଏ ମିନି ଟ୍ରକ୍ କଟକରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ବୁରକଟା ଛକ ନିକଟରେ ଏକ ସ୍ୱିଫ୍ଟ କାର୍ ସହିତ ସାମ୍ନାସାମ୍ନି ଧକ୍କା ହୋଇ ମିନି ଟ୍ରକ୍ଟି ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାରେ କାର୍ଟି ଚୁର୍ମାର ହୋଇଯାଇଥିବା ବେଳେ ଡ୍ରାଇଭରଙ୍କ ସମେତ ଆଉ 2 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତେଣୁ ଆହତମାନଙ୍କୁ ବୌଦ୍ଧ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।